ବବଲୁ ଏବଂ ମ୍ୟାଜିକ୍ ସମୋସା। ବବଲୁ ଜଣେ ଦୁଷ୍ଟ ଛୋଟ ପିଲା ଥିଲା, ଯିଏ ସବୁଥିରେ ମଜା ପାଉଥିଲା, ସ୍କୁଲରେ, ଘରେ ଏବଂ ସର୍ବୋପରି ଖାଦ୍ୟରେ। କିନ୍ତୁ ତାର ସବୁଠାରୁ ବଡ଼ ଦୁର୍ବଳତା ଥିଲା ସମୋସା। ଗୋଟିଏ ଦିନ ସ୍କୁଲରୁ ଫେରିଲା ସମୟରେ ବବଲୁ ରାସ୍ତା କଡ଼ରେ ଏକ ନୂଆ ଦୋକାନ ଦେଖିଲା। ଦୋକାନର ନାଁ ଥିଲା ପପୁ ଚାଚାଙ୍କ ଯାଦୁକରୀ ଚାଟ୍। ବବୁଲର ଆଖି ଚମକଦାର ହୋଇଗଲା। ଭିତରକୁ ଯାଇ କହିଲା, କାକା, ମୋତେ ଗୋଟିଏ ସମୋସା ଦିଅ, ଗୋଟିଏ କଡ଼ାବାଲା ଦେବ। ପପୁ କାକା ହସି ହସି ସମୋସା ଦେଲେ, କିନ୍ତୁ କହିଲେ, ଏହାକୁ ଧ୍ୟାନରେ ଖାଅ ପୁଅ, ଏହା ଯାଦୁକରୀ। ବବୁଲ ଭାବିଲା, ହଁ ହଁ, ଏହା ସବୁ ଏକ ମାର୍କେଟିଂର ଚାଲ, ଏବଂ ଗୋଟିଏ ଥରରେ ସମ୍ପୂର୍ଣ୍ଣ ସମୋସା ଖାଇଦେଲା। ଏହାପରେ ଧଡ଼ାମ! ବବୁଲ ଆଖି ଆଗରେ ତାରା ବଦଳରେ ସମୋସା ଘୂରିବାକୁ ଲାଗିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ସମୋସା ଭିତରେ ଥିଲା। ବବୁଲ ଚିତ୍କାର କରି କହିଲା, ହେ, ମୁଁ ସମୋସା ଭିତରକୁ କିପରି ପଶିଲି? ଭିତରୁ ଗୋଟିଏ ସ୍ୱର ଆସିଲା, ସମୋସା ଭୂମିକୁ ସ୍ୱାଗତ। ସେଠାରେ ସମୋସା କଥା ହେଉଥିଲା, ଚଟଣିର ନଦୀ ବହି ଯାଉଥିଲା ଏବଂ କଚୋରୀ ମେଘ ପରି ଭାସୁଥିଲା। ଜଣେ ସମୋସା ରାଜା କହିଲେ, ବବୁଲ, ଆମେ ଶୁଣୁଛୁ ଯେ ତୁମେ ଜଣେ ସମୋସା ପ୍ରେମୀ। ଏବେଠାରୁ ତୁମେ ଆମର ପରବର୍ତ୍ତୀ ମହାରାଜ ହେବ। ବବୁଲ ଖୁସି ଥିଲା, କିନ୍ତୁ ଟିକେ ଭୟ ମଧ୍ୟ କରିଥିଲା। ବବୁଲ କହିଲା, ମୋତେ ଘରକୁ ଯିବାକୁ ପଡ଼ିବ, ମା ଆଜି ନିଶ୍ଚୟ ଭେଣ୍ଡି ତିଆରି କରିଥିବେ ମୋ ପାଇଁ। ସମୋସା ରାଜା କହିଲେ, ତୁମେ କେବଳ ଗୋଟିଏ ସର୍ତ୍ତରେ ଘରକୁ ଯାଇପାରିବ, ଯଦି ତୁମେ ମୋତେ କୁହ ଯେ ସମୋସା ଭିତରେ ସବୁଠାରୁ ସ୍ୱାଦିଷ୍ଟ ଜିନିଷ କ'ଣ ଅଟେ। କିଛି ନ ଭାବି ବବଲୁ ଚଟାପଟ ଉତ୍ତର ଦେଲା, ପିଆଜର ସେହି ଗରମ ଗୁଣ୍ଡ ଯାହା ମସଲାଯୁକ୍ତ। ରାଜା ଖୁସିରେ ଡେଇଁ ପଡ଼ିଲେ, ଠିକ୍ ଉତ୍ତର! ଏବେ ବବୁଲ, ତୁମେ ଘରକୁ ଯାଇପାରିବ, ଆଉ ଏଇ କଥା କାହାକୁ କହିବ ନାହିଁ। ବବୁଲ ଆଖି ଖୋଲିଲା, ସେ ପୁଣି ଦୋକାନରେ ଥିଲା। ପପୁ କାକା ହସୁଥିଲେ। ପପୁ କାକା ପଚାରିଲେ, ତୁମକୁ ସମୋସା କିପରି ଲାଗିଲା ବବୁଲ? ବବୁଲ କହିଲା, କଡ଼ା ଥିଲା କାକା, କିନ୍ତୁ ପରବର୍ତ୍ତୀ ଥର ମୋତେ ଗୋଟିଏ ବଦଳରେ ଦୁଇଟି ଦେବ, ଗୋଟିଏ ଖାଇବାକୁ, ଗୋଟିଏ ଭ୍ରମଣ କରିବାକୁ। ଆପଣମାନଙ୍କୁ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଭଲ ଲାଗିଲା ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ, ଦେଖିବା ପାଇଁ, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।